ଆଉ ଅଳ୍ପ ଦିନ ଭିତରେ ଗ୍ରୀଷ୍ମ ଋତୁ ଆରମ୍ଭ ହେବ। ସେହିପରି ଭାବେ ଗାଁ ଗହଳି ମାନଙ୍କରେ ସରକାରଙ୍କ ପକ୍ଷରୁ ଘର ଘରକୁ ପାନୀୟ ଜଳ ଯୋଗାଣ ନିମନ୍ତେ କାର୍ଯ୍ୟ ମଧ୍ୟ ଆରମ୍ଭ ହେଉଛି। ତେବେ କେବେ ଶେଷ ହେବ ପ୍ରକଳ୍ପ କାର୍ଯ୍ୟ, ତାହା ଦେଖିବାକୁ ଅନେଇ ବସିଛନ୍ତି ଦୁର୍ଗମ ଅଞ୍ଚଳର ଗ୍ରାମବାସୀ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ବେପାରଗୁଡ଼ା ବ୍ଲକର ଦଣ୍ଡାବାଡ଼ି ପଞ୍ଚାୟତ ଅନ୍ତର୍ଗତ ଫଟକାମୁଣ୍ଡା ଗାଁର ବିଶୁ ସାହିରେ। ଲୋକଙ୍କୁ ରାତି ପାଇଲେ ପାନୀୟ ଜଳ ପିଇବା ପାଇଁ ଜଳଚିନ୍ତା ଘାଇଥିବା ବେଳେ ଯାହାକୁ ଗୁହାରି କଲେ ମଧ୍ୟ ସେମାନଙ୍କ ଭରସା ଏବେ ଚୁଳା ଜଳ। ସକାଳ ହେଲେ ସାହିର କିଛି ମହିଳା ଓ ଯୁବତୀମାନେ ଗ୍ରାମଠାରୁ 1 କିଲୋମିଟର ଦୂରକୁ ଯାଇ ଲମ୍ବା ଧାଡ଼ି ବାନ୍ଧି ଚାଲି ଚାଲି ଯାଇ ଜଣକ ପରେ ଜଣେ ଚାଷ ଜମି ପାଖରେ ଥିବା ଚୁଆ ଜଳ ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ଉକ୍ତ ସାହିରେ ଦୀର୍ଘ ବର୍ଷ ହେଲା ଜଳକଷ୍ଟ ଭୋଗୁଛନ୍ତି ସାହି ବାସିନ୍ଦା। ବର୍ଷା ଦିନେ ଏହି ରାସ୍ତା ଅତିକ୍ରମ କରି ପିଇବା ପାଣି ଆଣିବା କଷ୍ଟକର ହୋଇପଡୁଛି। ସାହିରେ 20 ପରିବାର ବସବାସ କରୁଥିବା ବେଳେ ଲୋକ ସଂଖ୍ୟା 100 ଭିତରେ ହେବ। କିଏ ମୁଣ୍ଡରେ ଗରା ଆଉ କିଏ ତ ହାଣ୍ଡିରେ ପାନୀୟ ଜଳ ବୋହି ଆଣୁଛନ୍ତି। ଛୋଟ ଛୋଟ ଛୁଆ ମଧ୍ୟ ମୁଣ୍ଡରେ କଂସା ଓ ଛୋଟ ହାଣ୍ଡି ଧରି ପାନୀୟ ଜଳ ସଂଗ୍ରହ କରୁଛନ୍ତି। ଖାଇବା ବାସନ ଠାରୁ ଆରମ୍ଭ କରି ଶୌଚ, ଗାଧୋଇବା, ରୋଷେଇ ପାଇଁ ସେହି ଚୁଆ ଜଳ ପାଣି ହିଁ ଏକମାତ୍ର ଭରସା ବୋଲି କହିଛନ୍ତି ସାହି ବାସିନ୍ଦା ଓ ସେହି ଅଞ୍ଚଳର ଜଣାଶୁଣା ସ୍ୱେଚ୍ଛାସେବୀ ବିଜୟ ଖରା। ପୂର୍ବରୁ ଅନେକ ଥର ପାନୀୟ ଜଳର ବ୍ୟବସ୍ଥା ପାଇଁ ସାହି ବାସିନ୍ଦା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ସେମାନଙ୍କ ସମସ୍ୟା ଦୂର ହୋଇନଥିବା ପ୍ରକାଶ କରିଛନ୍ତି। ରାଜ୍ୟ ସରକାର କିମ୍ବା ପ୍ରଶାସନ ଏ ଦିଗରେ ବିହିତ ପଦକ୍ଷେପ ନ ନିଅନ୍ତି, ତେବେ ସାହି ବାସିନ୍ଦାଙ୍କ ପକ୍ଷରୁ ତ୍ରିସ୍ତରୀୟ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେବେ ବୋଲି କହିଥିଲେ। ତେବେ ଏ ବାବଦରେ ବେପାରୀଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ, ମୋର ନଜରକୁ ଏମିତି କିଛି ଘଟଣା ଆସିନାହିଁ। ତେବେ ଆପଣମାନଙ୍କ ଠାରୁ ଘଟଣା ଜାଣିବା ପରେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବି ବୋଲି ତାଙ୍କ ପ୍ରତିକ୍ରିୟାରେ ସେ ପ୍ରକାଶ କରିଛନ୍ତି।